ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଏବେ ସମସ୍ତେ ସାମିଲ ହୋଇପାରିବେ। ପୂର୍ବରୁ ଯେଉଁ କୁହାଯାଇଥିଲା କି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଯେଉଁମାନେ ରିଜେକ୍ଟ ହୋଇଥିଲେ, ସେମାନଙ୍କୁ ସବୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ସେମାନେ ସବୁ ଆଡ଼୍ କରାଯାଇଛି। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ ପ୍ରଥମ କରି ଆଡ଼୍ କରାଯାଇଛି, ଯେଉଁକି ସେମାନେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼୍ କରାଯାଉଥିଲା। ତେଣୁ ଏଥିରେ ସେମାନଙ୍କୁ ସାମିଲ କରାଯାଇଛି, ଯାହାଫଳରେ ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତାପରେ ରହିଲା, ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ସେମାନଙ୍କୁ ବି ଏଥରକ ଆଡ଼୍ କରାଯାଇଛି। ଯେଉଁମାନଙ୍କ ରାସନ କାର୍ଡ଼ ନଥିଲା, ସେମାନେ ପକାଇଥିଲେ, ସେମାନଙ୍କୁ ଫର୍ମ ସବୁ ପେଣ୍ଡିଂ ଆଉ ପ୍ରୋସେସିଂରେ ଥିଲା। ତେଣୁ ସେମାନଙ୍କୁ ଏଥରକ ବି ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରି କହିଛନ୍ତି। ଥିଲା କି ଅଙ୍ଗନବାଡି ୱାର୍କର୍ସ ମାନେ ବହୁତ ବାଦ ପଡି ଯାଇଥିଲେ। ତୃତୀୟ ପର୍ଯ୍ୟାୟରେ ବାଦ ପଡିଥିବା ସମସ୍ତ ଅଙ୍ଗନବାଡି କର୍ମୀ ମାନଙ୍କୁ ଇନକ୍ଲୁଡ କରାଯିବ ତୃତୀୟ ଆମର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା କେବଳ ରାସନ କାର୍ଡ଼ ଓ କାଳିଆ ଯୋଜନା, ପିଏମ୍ କିଷାନ ଯେଉଁମାନଙ୍କ ଡାଟା ଥିଲା, ସେଇମାନଙ୍କୁ ସବୁ ନେଇକରି ଡାଟା ଭେରିଫିକେସନ୍ ହୋଇକି ସେମାନଙ୍କୁ ଟଙ୍କା ମିଳିଛି। ଆଉ ଯେଉଁମାନଙ୍କ ରାସନ କାର୍ଡ଼ ନଥିଲା, ବିଭିନ୍ନ ପ୍ରକାର ଅସୁବିଧା ଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ମିଳିନି। ତେଣୁ ସେମାନଙ୍କୁ ପ୍ରଥମେ ଏବେ ସରକାର ଘୋଷଣା କରନ୍ତି, ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନେ ବି ପାଇବେ। ଆଉ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କୁ ପୁଣି ଆଉଥରେ ଆବେଦନ ହୋଇ ସେମାନଙ୍କୁ ବିଚାରକୁ ନିଆଯିବ। ତେଣୁ ସେମାନେ ଏବେ ଖୁସି ହେଇଯିବା ଦରକାର ଯେ ସେମାନଙ୍କ ଯେଉଁ ଫର୍ମ ରିଜେକ୍ଟ ହୋଇଛି କୌଣସି କାରଣ ଯୋଗୁଁ, ସେମାନଙ୍କୁ ବର୍ତ୍ତମାନ ସାମିଲ କରାଯିବା ପାଇଁ ଯୋଜନା ଚାଲିଛି। ସରକାରଙ୍କ ତରଫରୁ ଗୋଟେ ଟିମ୍ ଆସିବ ସେମାନଙ୍କୁ ବହୁତ ଅଙ୍ଗନବାଡିର କାର୍ଯ୍ୟକର୍ତ୍ତା ମାନେ, କର୍ମୀ ମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ ସେମାନଙ୍କ କରିବାକୁ ଫର୍ମକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ସୁଭଦ୍ରା ମିଳିବ। ସେମାନଙ୍କ ଫର୍ମ ଯାଞ୍ଚ କରିବେ। ଆଉ ସମସ୍ତ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ସବୁ ବାଦ ପଡ଼ିଥିଲେ, ସେମାନଙ୍କୁ ବର୍ତ୍ତମାନ ଆଡ଼୍ କରାଯାଇଛି। ଏହା ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରାଯାଇଛି, କରିଛନ୍ତି। ତେଣୁ ଆପଣମାନେ ଯଦି ଏଥିରୁ ବାଦ ପଡ଼ିଛନ୍ତି, ତାହେଲେ ଖୁସି ହେଇଯାଆନ୍ତୁ ଯେ ଆପଣଙ୍କୁ ମଧ୍ୟ ସୁଭଦ୍ରାରେ ସାମିଲ କରାଯିବ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଆଉ ରହିଲା ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ତ ନିଜେ ଫର୍ମ ବାଣ୍ଟୁଥିଲେ, ସେମାନଙ୍କ ପାଖରେ ଫର୍ମ ଅଛି। ତେଣୁ ସେମାନେ ପ୍ରଥମେ ନିଜର ଗୋଟିଏ ଆପ୍ଲିକେସନ୍ କରି ତାକୁ ନେଇକି ସିଏସ୍ସି ବା ଜନସେବା କେନ୍ଦ୍ରରେ ଦାଖଲ କରନ୍ତୁ। ସେମାନଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କାଟିଏ ମିଳିବ। ତେଣୁ ଆପଣମାନେ ଯଥାଶୀଘ୍ର ନିଜ ନିଜ ଫର୍ମ ଫିଲ୍ଅପ୍ କରି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଟଙ୍କା ମିଳିବ, ତେଣୁ ଆପଣମାନଙ୍କୁ ମିଳିବ। ତୃତୀୟ ପର୍ଯ୍ୟାୟ ଦୀପାବଳିରେ ମିଳିବାର ଥିଲା, ଏବେ ମିଳିବାର ନାହିଁ। ବର୍ତ୍ତମାନ ଘୋଷଣା ହେଇଛି ଡିସେମ୍ବର ଭିତରେ ମିଳିବ। ନଭେମ୍ବର ଡିସେମ୍ବର ମାସ ଭିତରେ କୌଣସି ଗୋଟେ ଦିନ ଘୋଷଣା କରି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ। ତେଣୁ ଆପଣମାନେ ଯଦି ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ଏବେଠୁ ଫର୍ମ ପକାଇ ଦିଅନ୍ତୁ। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଯେଉଁମାନେ ତ ଅଯୋଗ୍ୟ, ସେମାନଙ୍କୁ ମିଳିବନି। ଯେଉଁମାନେ ଯୋଗ୍ୟ, ରିଜେକ୍ଟ ହୋଇଯାଇଛି, ସେମାନଙ୍କ ଫର୍ମ ଆଉ ଥରେ ଗୋଟେ ଟିମ୍ ଆସି ସେମାନଙ୍କର ତଦାରଖ କରିବ, ଅନୁଧ୍ୟାନ କରିବ। କଲା ପରେ ଯଦି ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଏଥର ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। ହର ଘର ସୁଭଦ୍ରା, ଯେଉଁ ଘରେ ଘରେ ସୁଭଦ୍ରା, ସମସ୍ତେ ପାଇବେ। ତେଣୁ ଏଥିରେ କେହି ବି ଗୋଟେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବ ନାହିଁ। ସରକାର ତାଙ୍କ ବିଚାରକୁ ନେଇକି ତାଙ୍କ କଥା ବୁଝିବେ। ତେଣୁ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ସେମାନଙ୍କ କଥା ସରକାର ଖୁବ୍ ଶୀଘ୍ର ସେମାନଙ୍କୁ ସାମିଲ କରିବେ ଓ ସମସ୍ତଙ୍କୁ ଏଥିରେ ସୁଭଦ୍ରା ଟଙ୍କା ପାଇବେ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ତୃତୀୟ ପର୍ଯ୍ୟାୟ ଟଙ୍କା ଡିସେମ୍ବର ଭିତରେ ମିଳିବ। ଆପଣମାନେ ଅଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମିଳିବ। ସରକାରଙ୍କ ଏକ ବଡ଼ ଘୋଷଣା ଯେ କି ଏଥର ସମସ୍ତେ ଆବେଦନ କରିପାରିବେ, ସମସ୍ତେ ଏଥିରେ ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ସେମାନେ ଅଭିଯୋଗକୁ ଭିତ୍ତି କରି ସରକାର ବର୍ତ୍ତମାନ ନୂଆ ନୂଆ ଟିମ୍ ଗଠନ କରି ସମସ୍ତଙ୍କୁ ଯାଞ୍ଚ କରାଯିବ, କଲା ପରେ ସେମାନଙ୍କୁ ମିଳିବ। ଆଉ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଥିଲା, ପେଣ୍ଡିଂ ଥିଲା, ସେମାନଙ୍କ ବର୍ତ୍ତମାନ ଡାଟା କ୍ଲିୟର ହେବାକୁ ଯାଉଛି।